କେଉଁଠୁ ଆସିଛନ୍ତି ଏମାନେ? କ'ଣ ଏମାନଙ୍କର କିଛି ପରିଚୟପତ୍ର ଅଛି? କ'ଣ ଭିକ୍ଷାବୃତ୍ତି କରିବା ଏମାନଙ୍କର ଏକମାତ୍ର ବିକଳ୍ପ? ନା କେହି ଜୋର ଜବରଦସ୍ତି ଏହିଭଳି ଭିକ୍ଷାବୃତ୍ତି କରିବାକୁ ପଠାଇଛି? କ'ଣ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ଏହିଭଳି ଦୃଶ୍ୟ ଶୋଭା ପାଉଛି? କ'ଣ ମୁଖ୍ୟ ସ୍ରୋତରେ ଥିବା ଲୋକମାନଙ୍କର ଏବଂ ସରକାରଙ୍କର କିଛି କର୍ତ୍ତବ୍ୟ ଅଛି ଏମାନଙ୍କ ପ୍ରତି? ଏମିତି ଅନେକ ପ୍ରଶ୍ନ ନେଇ ଆମେ ପହଞ୍ଚିଥିଲୁ ଖଣ୍ଡଗିରିର ପାଦଦେଶରେ ଥିବା ସେହି ଟୁରିଷ୍ଟ ବସ୍ ଷ୍ଟାଣ୍ଡରେ, ଯେଉଁଠି ସେମାନେ ଶହ ଶହ ସଂଖ୍ୟାରେ ବାସ କରନ୍ତି ଏବଂ ସକାଳ ହେଲେ କୁନି କୁନି ପିଲାମାନଙ୍କୁ ଧରି ମହିଳାମାନେ ବାହାରି ପଡ଼ନ୍ତି ଭୁବନେଶ୍ୱରର ବିଭିନ୍ନ ଛକ, ମଲ୍ ଏବଂ ମାର୍କେଟ ପାଖରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କ ସାଙ୍ଗରେ ତାଙ୍କ ପୁରୁଷ ଲୋକମାନେ ଯାଆନ୍ତି ନାହିଁ। ତାହେଲେ ସେମାନେ ଯାଆନ୍ତି କୁଆଡ଼େ? କ'ଣ କରନ୍ତି? ଏହା ତଦନ୍ତ ସାପେକ୍ଷେ ନିଶ୍ଚିନ୍ତ। ଆମକୁ ଏହି ପ୍ରସଙ୍ଗରେ ସହଯୋଗ କରିଥିଲେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପ୍ରାର୍ଥୀ ଶ୍ରୀଯୁକ୍ତ ଶୁଭାଶିଷ ପଟ୍ଟନାୟକ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା। ଭିକ୍ଷାବୃତ୍ତି ଆମେ ପ୍ରତ୍ୟେକ ଛକରେ ଭୁବନେଶ୍ୱରରେ ଯେତେବେଳେ ଆମେ ଯାଉଛୁ ଏବଂ ପ୍ରତ୍ୟେକ ଛକମାନଙ୍କରେ ଆମେ ଦେଖୁଛୁ ଯେ ଛୋଟ ପିଲାଙ୍କୁ ଧରି କିଛି ସ୍ତ୍ରୀ ଲୋକମାନେ, ଜଣେ ଦୁଇ ଜଣ ନୁହେଁ, ବହୁ ସଂଖ୍ୟକ ସେମାନେ ଭିକ୍ଷାବୃତ୍ତି ଗ୍ରହଣ କରୁଛନ୍ତି। ଆମର ସ୍ମାର୍ଟ ସିଟିରେ, ଆପଣ ପ୍ରଶ୍ନ ଅନୁସାରେ, ସ୍ମାର୍ଟ ସିଟିରେ ଏଭଳିଆ ବିଲକୁଲ ଶୋଭନୀୟ ନୁହେଁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଗୋଟେ ସୁସ୍ଥ ସମାଜ ପାଇଁ ଏହା ଠିକ୍ ନୁହେଁ, ଏହା ଆମେ ମନେ ରଖୁଛୁ। ଏମାନେ ଆସିଲେ କେଉଁଠୁ? ଯାହା ତଦନ୍ତରୁ ଜଣାପଡ଼ିଛି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି ବୋଲି କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ଆମେ ଅନ୍ୟ ଷ୍ଟେଟ୍ରେ ଆସୁ, କିଛି ଲୋକ କହୁଛନ୍ତି ଆମେ ଓଡ଼ିଶାରେ ଥିଲୁ। ଯାହା ବି ହେଉ, ଏମାନଙ୍କ ପାଖରେ ପ୍ରଶ୍ନ, ଏମାନଙ୍କ ପାଖରେ କ'ଣ ଆଇ କାର୍ଡ଼ ଅଛି? ଏମାନଙ୍କ ପାଖରେ କ'ଣ ଭୋଟର ଆଇଡ଼େଣ୍ଟି କାର୍ଡ଼ ଅଛି? ଏମାନଙ୍କ ପାଖରେ ଆଧାର କାର୍ଡ଼ ଅଛି? ଏମାନେ ଓଡ଼ିଶାର ନାଗରିକ କି ନାହିଁ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଯେତେବେଳେ ଆପଣଙ୍କର ଯେଉଁ ଭିଜୁଆଲରେ ଆମେ ଦେଖିଲୁ, ସେ ଭିଜୁଆଲରେ ଅତି ଛୋଟ ଛୋଟ ପିଲା, ଅତି କୁନି କୁନି ପିଲା, ସେମାନଙ୍କୁ ସ୍ତ୍ରୀ ଲୋକମାନେ ଧରି, ଏ ଯେଉଁ ଖରା ଯେଉଁଭଳିଆ ଏବେ ଆରମ୍ଭ ହେଲାଣି ବିଗତ ଦିନ ଦିନ ଭିତରେ, ଆମେ ଗଲା ବର୍ଷ ବି ଦେଖିଥିଲୁ, ଖରାରେ ହେଉ, ବର୍ଷା ହେଉ, ଶୀତ ହେଉ, ସେ ଛୋଟ ଛୋଟ କୁନି ପିଲାଙ୍କ ପ୍ରତି ଯେଉଁ ଅତ୍ୟାଚାର, ତାଙ୍କର ଯେଉଁ ସ୍ତ୍ରୀ ଲୋକମାନେ ସେମାନେ ନିଜେ କହୁଛନ୍ତି ଆମେ ତାଙ୍କ ମା, ଆଉ ଆମେ ଭିକ୍ଷାବୃତ୍ତି କରୁଛୁ, ଆମ ପାଖରେ କୌଣସି ରୋଜଗାର ନାହିଁ। ତ ଆମର ସରକାରଙ୍କୁ ଆମର ପ୍ରଶ୍ନ ରହିବ ଯେ ଏ ବାବଦରେ ସରକାର କରୁଛନ୍ତି କ'ଣ? ତ ଆମେ ନିଶ୍ଚିତ ରୂପେ ଆମେ ସରକାରଙ୍କ ଉପରେ ଚାପା ପକାଇବାକୁ ଚେଷ୍ଟା କରିବୁ ଯେ ଏ ଯେଉଁ ଭିକ୍ଷାବୃତ୍ତି, ଏମାନେ ଯେଉଁ ପ୍ରତ୍ୟେକ ଛକରେ ଭିକ୍ଷାବୃତ୍ତି କରୁଛନ୍ତି, ଏଇଟାକୁ କେମିତି ତୁରନ୍ତ ବନ୍ଦ ହେବ। ଆଉ ଏ ଯୋଗୁଁ ବାହାରୁ ଯେଉଁ ଲୋକମାନେ ପଶୁଛନ୍ତି ଆମର ଭୁବନେଶ୍ୱରରେ ବା ଓଡ଼ିଶାରେ, ସେମାନେ କେତେ ଦୂର ଆମ ସୋସାଇଟି ପାଇଁ ଠିକ୍, ସେମାନେ କିଛି ଇଲିଗାଲ୍ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି କି, ବଡ଼ ପ୍ରଶ୍ନବାଚୀ। ଆତଙ୍କବାଦୀ ସାଙ୍ଗରେ ତାଙ୍କର ଲିଙ୍କ୍ ଅଛି କି, ମାଓବାଦୀଙ୍କ ସାଙ୍ଗରେ ତାଙ୍କର ଲିଙ୍କ୍ ଅଛି କି, ସେମାନେ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ ଟ୍ରାଫିକିଂ ଏଇଠୁ ଷ୍ଟାର୍ଟ ହେଉଛି କି, ବହୁତ ବଡ଼ ରାକେଟ୍। ଏ ରାକେଟ୍ ଉପରେ ଗୋଟେ ସ୍ୱତନ୍ତ୍ର ଟିମ୍ ୟା ଉପରେ ତଦନ୍ତ କରିବାର ନିତ୍ୟାନ୍ତ ଆବଶ୍ୟକ ଅଛି। କାହିଁକିନା ଇଏ ଛୋଟ ପିଲା ଆଉ ସ୍ତ୍ରୀ ଲୋକମାନେ ଏତେ ସଂଖ୍ୟକ ଭୁବନେଶ୍ୱରକୁ, ବା ଖାଲି ଭୁବନେଶ୍ୱର ନୁହେଁ, ଆପଣ ଦେଖିବେ ପୁରୀରେ ବି ମୁଁ ଦେଖିଛି, କଟକରେ ବି ଦେଖିଛି, ଓଡ଼ିଶାର ଅନ୍ୟାନ୍ୟ ଜାଗାମାନଙ୍କରେ କିଛି କିଛି ଜାଗାରେ ଦେଖିଛି, ଅନ୍ୟ ଜାଗାରେ ପୁଣି ଥିବ, ତାକୁ ଦେଖିଲେ ଜଣାପଡ଼ିବ ଯେ ଏତେ ସଂଖ୍ୟକ ଲୋକମାନେ ଆମ ରାଜ୍ୟରେ ଆସିକି ଭିକ୍ଷାବୃତ୍ତି କରୁଛନ୍ତି। ସରକାର କରୁଛି କ'ଣ? ଏ ଲୋକମାନଙ୍କର ଆଇଡ଼େଣ୍ଟିଫିକେସନ୍ କ'ଣ? ଏମାନେ କେଉଁଠୁ ଆସିଲେ? ଏଇଟା ଗୋଟେ ସୁନିଶ୍ଚିତ, ଗୋଟେ ସୁରକ୍ଷିତ ବାତାବରଣ ଭିତରର କଥା ନୁହେଁ। ଆମ ଓଡ଼ିଶାରେ ଚୋରି ନାରୀ ଦିନକୁ ଦିନ ପ୍ରବଳ ବଢ଼ି ଚାଲିଛି। ସେମାନେ ଏଇମାନେ ସେ ଚୋରିରେ ଇନଭଲ୍ଭ ଅଛନ୍ତି କି, କିଛି ଚୋରି ଚାରି ଏମାନେ କରୁଛନ୍ତି କି, ବା ଖାଲି ଏମାନେ ପିଲାଙ୍କୁ ଧରି ଭିକ୍ଷାବୃତ୍ତି କରୁଛନ୍ତି କି? ଏଇ ଗୋଟେ ବଡ଼ ରାକେଟ୍ କାମ କରୁଛି। ଏ ରାକେଟ୍କୁ ପର୍ଦ୍ଦାଫାସ୍ କରିବା ପାଇଁ ସରକାରଙ୍କୁ ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏଇ କଥା ଉପରେ ନେଇକି ଆମେ ଆଜି କିଛି ସମୟ ପୂର୍ବରୁ ମୁଁ ଫୋନ୍ କରିଥିଲି ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଫର୍ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟକୁ ଜଣେ ମ୍ୟାଡ଼ାମ୍ ଧରିଥିଲେ। ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆମର ରୁଚିକା ଚାଇଲ୍ଡ ଲାଇନ୍ ବୋଲି ଆମେ ଜଣଙ୍କ ସଂସ୍ଥାକୁ ଆମେ ଦେଇଛୁ, ସେମାନେ ଏହାକୁ କାର୍ଯ୍ୟଗତ କରୁଛନ୍ତି। ତ 1098 ଆମେ କହି ରଖିବାକୁ ଚାହୁଁଛୁ ଦର୍ଶକ ବନ୍ଧୁମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ଯେଉଁଠି ଆପଣ ଦେଖିବେ ଚାଇଲ୍ଡ ଛୋଟ ପିଲାକୁ ଅତ୍ୟାଚାର ହେଉଛି, ଛୋଟ ପିଲା ଖେଳିବା ବୁଲିବା ବୟସରେ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରାଯାଉଛି, ସେ ପିଲା ତା'ର ବି ନୁହେଁ। ଆମେ ଶୁଣିବାକୁ ସେମାନେ ପିଲା ଭଡ଼ାରେ ଆଣୁଛନ୍ତି, ଛକରେ ଠିଆ ହେଇକି ଭିକ ମାଗୁଛନ୍ତି। ତ
तो यही चाइल्ड वेलफेयर डिपार्टमेंट रहा हूँ तार कार्य सी एक बंद करने कथा कितने आम कथल से गोटे 1098 नंबर दे सहयोग कले 1098 को नंबर देखो कहले आपत कनसल्ट करूँ से विषय विस्तृत बरणी दे पारे आम भी तापर तक फोन करूँ 1098 को 1098 को फोन के सब विषय बुझिली से जो तथ्य देने आम शुणी मैडम आश्चर्य से तथ्य देने या से जानती से कह आम भी जाचु से पिला से भड़ा आणुंच से पाने सब माँ रे से नुहे सेवल यवसाय करने भिक्षावृत्ति ग्रहण कर अच्छा तांकर जो स्त्री लोक पिलाने से दिनबेला भिक्षावृत्ति करसुंतर हजबैंड मैंने दिनबेला आसुना भिक्षावृत्ति करने स्वामी मैंने तो स्वामी मैंने करुंत कौन से आम ओडार भी नुहे से आसिकी का बल कहार हाथ अच्छे ए कहीं सरकार एक प्रति दृष्टि दौनी ये गोटे बड़ प्रश्न अच्छी आम सहर बर्तमान सुरक्षित नुह खाली स्मार्ट सिटी डिक्लेयर कर दिले तो हेनी स्मार्ट सिटी हाँपाई आमर जो डिपार्टमेंट मुख्य स्रोतर जो कार्यकारी जो वर्कर काम करते स्मार्ट हवा दरकार से आज पर्यटन स्मार्ट होना तो से आमको जोड़े नंबर दे कहे 24/7 आम सर्विस अच्छी आम जितेबले आप देखिए आमको खबर देवे आपे जाबू मुझे उल्टा प्रश्न पचारे आपड़ कहीं जाणुना सी मत जवाब देते जे आज्ञा आमको से चिन्ह सारे आम जिते आम गाड़ी की आमको देखुं से पलाऊँ आदि भी क्या आम धरिकी नहीं आसलू ता पर दिन बापा माँ सब आसिकी झमला कर पा जाऊँ तार आम जो पिला जाऊँ आप अटक पारना ना सरकार तरफ सेमती किसी भी कड़ा आईन ना जे आम तर कि करूँ आने वकिल नहीं पल आसुँ प्रश्न पचारे से गरीब लोक भिक्ष मागुच वकिल नहीं सी मत उल्टा आंसर दे आज्ञा आप गरीब कहते हैं बिलकुल गरीब नुहे से जो रेट वकिल आड़ आती टाँचा से खर्च कर बहुत पैसा बहुत धन तो से निजे जानूं निजे मानुं तो आम सीधा साल सरकार को प्रश्न जे गरीब भिक्षावृत्ति करुवा लोकों पाखे एत धन आसला कौन तो निश्चित से कला बजारी कला कारनामें से संश्लिष्ट बस स्टाण पाखे एत दुर्गंध भाव से रोचे आप भिड आनी देख लु से मानने परिश्रा करईटी से शौच होती से गाधोते दुर्गंध भितर एत बातावरण भितर एत संख्यक लोक छोट छोट पा धरी से कौन सहर भितर कर कौन कमिशनरेट पुलिस एक प्रति दृष्टि दौची ना ना ये सब बड़ प्रश्न आज जो चाइल्ड हेल्पलाइन जो नंबर जारी करते दूर कार्यकारी आम जानू कितु आम आलाइड वर्ल्ड ह्यूमन राइट्स फेडरेशन जेहेतु अदर हैंड निर्वाचन मंडल आम आदमी पार्टी संगे संगे अदर हैंड जेहेतु मुझे सभापति अच्छी तो आम आलाइड वर्ल्ड ह्यूमन राइट्स फेडरेशन आम आसंता कामर यही कथ को लेकिन आम मीट अच्छी आम भी कही कथा देचु जे आम भी सहयोग करूँ प्रत्येक छकु आम इनको भिक्षावृत्ति करई दबुनी जहाँ को देखू भिक्षावृत्ति करार सीधा नहीं जो 1098 जो नंबर देखते सरकार आम हैंडओवर दबू आने परवर्त जो वृत्ति दौंस हैंडओवर आम आने पर वकिल आसिकी पैसा खर्च करें भी कथा दौचु लोक कथा दौचु आम ये भिक्षावृत्ति केई दबू ना आदि से न्यायालय साहय नहीं खसवाक चेस्टा करें जीव आम आम करूँ निश्चित रूप करूँ।